ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଳଣ, ପ୍ରସିଦ୍ଧ ହରିରାଜପୁର ମେଳଣ, ଖୋର୍ଦ୍ଧା ଜଟଣୀ ନିକଟବର୍ତ୍ତୀ ହରିରାଜପୁର ଗାଁରେ ଅନୁଷ୍ଠିତ ଏହି ମେଳଣର ରବିବାର ଜମାଣ ରାତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ରାତିରେ ଭଣ୍ଡାର ଘରୁ କୋଠଭୋଗ ଆସିବା ପରେ ଥାନପତି ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ମନ୍ଦିରରୁ ବାହାରିଥିଲେ। ବାହାରିବା ପରେ ବାଟ ଅଗଣାରେ ରହିଥିଲେ। ସେଠାରେ କୋଠଭୋଗ ଲାଗି କରାଯିବା ପରେ ଠାକୁର ଦୋଳ ବିମାନକୁ ବିଜେ କଲେ। ପଟୁଆରରେ ଯିବା ସମୟରେ ବାଟରେ ଥିବା ଶ୍ରୀ ଗୋପାଳଜୀ ଓ ଶ୍ରୀ ବାଲମୁକୁନ୍ଦ ଦେବ ପାଲିଙ୍କିରେ ଥାନପତିଙ୍କ ସହ ମେଳଣ ପଡ଼ିଆକୁ ଗଲେ। ଏହି ଅବସରରେ ଆକର୍ଷଣୀୟ ଆତସବାଜି ପ୍ରଦର୍ଶନୀ ସହ ବାଜା ରୋଷଣୀ, ତୁରୀ ମହୁରୀ, ଶଙ୍ଖନାଦ, ଘୋଡ଼ା ନାଚ, ନାଗା ନାଚ, ପଟା ଖେଳ ଆଦି ଚାରିପାଖରେ ପ୍ରଦର୍ଶିତ ହେଉଥିଲା। ବହୁତ ଖୁସି ଲାଗୁଛି, ଠାକୁରଙ୍କର ଅଶେଷ ମହିମା ଆଉ କୃପା ଅଛି। କୃପା ଅଛି ବୋଲି ତ ଓଡ଼ିଶା ପ୍ରସିଦ୍ଧ ହୋଇଛି ନା। ମାନସିକ ପୂରଣ ହେତୁ ତ ବାଣ ଦେଉଛନ୍ତି, ଠାକୁର ବହୁତ ଶୁଣନ୍ତି, ଠାକୁରଙ୍କର ବହୁତ କୃପା ଅଛି, ମହିମା ହେଉଛି। ମେଳଣ ପଡ଼ିଆରେ ବିଭିନ୍ନ ଗାଁରୁ ନିମଜ୍ଜିତ ହୋଇ ଆସିଥିବା ଅଶି ହରିହର ବିଗ୍ରହ ଦୋଳ ବିମାନରେ ଉପବିଷ୍ଟ ରହୁଥିଲେ। ବିଭିନ୍ନ ଆଡ଼ୁ ଆସିଥିବା ପ୍ରଖ୍ୟାତ ବାଣୁଆଙ୍କ ସମେତ ମାନସିକ ପୂରଣ ହୋଇଥିବା ବହୁ ଭକ୍ତ ଏଠାରେ ରାତି ତମାମ ବାଣ ଫୁଟାଇଥିଲେ। ଆତସବାଜି ପ୍ରଦର୍ଶନରେ ଝଲସି ଉଠୁଥିଲା ମେଳଣ ପଡ଼ିଆ। ଅଶି ଏକର ବିଶିଷ୍ଟ ମେଳଣ ପଡ଼ିଆରେ ହଜାର ହଜାର ଦୋକାନ ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ ଓ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ରାତି ତମାମ ଅନୁଷ୍ଠିତ ହୋଇଥିଲା। ଏ ଆମ ପୁରୀ ଜିଲ୍ଲା ଖାଲି ନୁହେଁ, ଜଟଣୀ ସନିକଟ ହରେଶପୁର ପଶ୍ଚିମ ସବୁ ମହାଦେବଙ୍କର ଆଜି ହେଲା ମେଳନ। ଆଜି ଜମିଳା ରାତି ସାରା ଓଡ଼ିଶାର ଐତିହ୍ୟ ସମ୍ପନ୍ନ ପରମ୍ପରା ଇତିହାସ ସାକ୍ଷୀ ଅଛି। ଏ ହରେଶପୁର ମେଳନ କେଉଁ ଶହ ଶହ ବର୍ଷ ତଳୁ ଆରମ୍ଭ ହେଇଥିଲା, ସାରା ଓଡ଼ିଶାର ସର୍ବବୃହତ ମେଳନ ଆଜି ଆଜି ଜମୁଛି ପ୍ରଭୁ ପଶ୍ଚିମ ପ୍ରତ୍ୟେକ ଠାକୁର। ଏ ଆମ ଖୋର୍ଦ୍ଧା ଜିଲ୍ଲା ପୁରୀ ଜିଲ୍ଲାର ବର୍ଡ଼ରରେ, କିନ୍ତୁ ପ୍ରତ୍ୟେକ ଠାକୁର ପଶ୍ଚିମ ସବୁ ମାନସିକ କରିଥାନ୍ତି, ବାଣ ଫୁଟେ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛି ପ୍ରଭୁଙ୍କର। ଆଜିକାଲି ବହୁ ଦିନ ହେଲା ଆମେ ପ୍ରଭୁଙ୍କର ବାଣ ଫୁଟାଇ ଫୁଟାଇ ଯାଉଛୁ ଖୁସିରେ। ଆମେ ଏଠୁ ପଇସା ପତ୍ର ଦିଅଉ ନାହିଁ, ଲକ୍ଷେ ଟଙ୍କାର ବାଣ ପ୍ରଭୁଙ୍କର ଆମେ ଗାଳି ଦେଇକି ଯାଉ। ମାନସିକ ଆମେ କ'ଣ, ଆମ ଶରୀର ଭଲ ରହୁ, ପରିବାର ଭଲ ରହୁ, ଏଇ ଆମେ ପ୍ରଭୁଙ୍କ ପାଖରେ ମାନସିକ ରହେ। ଷ୍ଟାର ଜମାଣ ଉତ୍ସବକୁ ଆକର୍ଷଣୀୟ କରିବାକୁ ଯୁବକ ସଂଘ ସଭ୍ୟମାନେ କରିଛନ୍ତି ଅକ୍ଲାନ୍ତ ପରିଶ୍ରମ। ଜମାଣ ଉତ୍ସବଠାରୁ ଆରମ୍ଭ କରି ମେଳଣ ଉତ୍ସବ ପର୍ଯ୍ୟନ୍ତ ଚାରିଦିନ ଯାଏ ପ୍ରଭୁ ସୋମନାଥ ଏବଂ ମା ପାର୍ବତୀଙ୍କୁ ମେଳଣ ପଡ଼ିଆରେ ଦର୍ଶନ କରନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଖୋର୍ଦ୍ଧାରୁ ସଂଗ୍ରାମ ଭୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।